ଛୋଟ ପିଲା ରେଡ଼ି ହେଉଛି, ଆଜି ରଜ ନା, ରଜରେ ସଜବାଜ ହେଉଛି ଗୋଟେ ପିଲା। ଏଠି ଦେଖ ପାଉଡ଼ର ଲଗେଇଦେଲା, ଅଳତା ଲଗା ହେଉଛି ଗୋଟେ ପିଲାକୁ, ଅଳତା ଲଗା ହେଉଛି ଗାର ନାହିଁ କ'ଣ ଅଳତାଟା, ପୁରା ସୁପ୍ ମାରି ଡ୍ରେସ୍ ମାରିକି ଆସିଲା ହାରି। ପଡ଼ିଆ ସାଧା ହେଇନି, ନୂଆ ନୂଆ ସୁପ୍ ପିନ୍ଧି ନା ପଡ଼ିଲା, କିଏ ପଡ଼ିଲା, ବଢ଼ିଆ ହେଇଛି ବଢ଼ିଆ ହେଇଛି ବଢ଼ିଆ ହେଇଛି ବଢ଼ିଆ ହେଇଛି ସୁ ବଢ଼ିଆ ହେଇଛି, କାହିଁ ଆଡ଼େ ଆଡ଼େ ସେ ଗାଡ଼ିନେ ଗାଡ଼ିନେ ଗାଡ଼ିକି ଚେରିର ରଜ ଫାଷ୍ଟ ରଜର ସେଇଟା, କାଲି ଆଉ ଗୋଟେ ପିନ୍ଧିବ ତାପରେ ଆଉ ଗୋଟେ ପିନ୍ଧିବ, କୁଆଡ଼େ ଯିବୁ କୁଆଡ଼େ ଯିବୁ, ବାଏ ବାଏ କିସ୍ ଦେଇଦେଲା ଗୋଟେ କଷ ପୋଡ଼ ପିଠା ଗୋଟେ ହେଇଛି, ବୋଲେ ପୋଡ଼ ପିଠା ମାନେ ଯୋଉଟା ନିଆଁ ଢାଳିକି ସେଇଟା ନାହିଁ, ଏଇଟା ହେଇଛି ଗ୍ୟାସରେ ଆଉ, ମସ୍ତ ସୁନ୍ଦର ଦେଖାଯାଉଛି କଷ, ସକାଳୁ ଉଠିକି ସବୁ ରେଡ଼ି ଗାଧେଇକି ଆସିଲି ହେରି, ଏବେ ଟାଇମ୍ ହେଲାଣି ପାଖାପାଖି 11:00 ହେଇଗଲା, ତ 11:00 ହେଇଗଲା, ଟିକେ ପିଠା ଟିକେ ଖାଇଦେଇକି ଦୋକାନକୁ ପଳେଇବା, ଆଜି ଲେଟ୍ ହେଇଗଲା, ଚେରିକି ଧାଜରେ ବିଜାରେ କରୁଛି ଆଉ କହିବା ତାନି, ପୋଡ଼ ପିଠା ଯେମିତି କେକ୍ କାଟିଲା ଭଳିଆ କାଟୁଛି, ହଁ ହାପି ବର୍ଥଡେ, ଏଡ଼େ ଏଡ଼େ କ'ଣ କହୁଛି, ଛୋଟ ଛୋଟ ଗାଡ଼ି ଦେଉନୁ ଦେ, ଅଲଗା ବାହାର ଗରମ ଛେରି ଫେରି କାଜୁ ବାଦାମ ସବୁ ପଡ଼ିଛି, ବଢ଼ିଆ ହେ ବଢ଼ିଆ ସିରିୟସଲି ଟେଷ୍ଟି ଅଛି। ଓଡ଼ିଆ ଘରର ଜାତୀୟ ପର୍ବ ରଜ ପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ଆଜି ତ ଯେହେତୁ ପହିଲି ରଜ ଆମର ପ୍ରଥମ ରଜ, ତ ସମସ୍ତଙ୍କ ଘରେ ତ ପିଠାପଣା ଭରପୁର ହେଇଥିବ, ତା ସହିତ ଖିଆ ବି ସରିଥିବ, କାରଣ ଟାଇମ୍ ହେଲାଣି ଆସିକି 12:30। ମୁଁ ତ ଭାବୁଛି ଆମ ଓଡ଼ିଆ ଘରେ ମାନେ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଟିଫିନ୍ରେ ପିଠା ହିଁ ହେଇଥିବ, ଚକୁଳି ପୋଡ଼ପିଠା ଇଟିଲି ଏଣ୍ଡୁରି ଯାହା ବି ତ ହେଇଥିବ, ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି, ରଜରେ ଏଇ ଗରମ ଯୋଗୁଁ ସଜବାଜ ହେବାକୁ ତ ବିଲକୁଲ ବି ଇଚ୍ଛା ହେଉନି, ଇଏ ତ ଝାଳରେ ଧୋଇ ହେଇଯିବ, ଲଗେଇକି କ'ଣ ଲାଭ, ପିଠା ପିଠା ତ ଆମର ଖିଆ ସରିଯାଇଛି ଅଲରେଡ଼ି, ଚକୁଳି ହେଇଥିଲା ତା ସାଙ୍ଗରେ ପୋଡ଼ ପିଠା ବି ହେଇଥିଲା, ତ ଖାଇଦେଇକି ଯିଏ ଯାହାର କାମରେ ଗଲେ ମାନେ ସ୍ୱାମୀ ସପ୍କୁ ଗଲେ, ବାବା ଆଉ ଝିଅ ଯାଇଛନ୍ତି ଉପର ରୁମ୍ରେ ଅଛନ୍ତି ଏସି ଲଗେଇ, କାରଣ ଝିଅ ଟିକେ ବାହାରକୁ ବାହାରିଲା ମାନେ ପୁରା ଗାଧୋଉଛି, ଆଉ ମୁଁ ଏପଟେ ବସେଇଛି ରୋଷେଇ କରୁଛି, ଝାଳ ପ୍ରବଳ ଗରମ କହି ହଉନି, ଭଗବାନ ରହିବି ହଉନି, ଏପଟେ ଆମର ବସିଛି ମୁଁ ଭାତ, ଆଉ ଏଇଠି ଆମର ବସିଛି ତରକାରୀ, ବେସର ମାନେ ଭାକୁର ମାଛର ବେସର ହବ, କାଲି ଯେଉଁ ଆସିଥିଲା ଦେଖିଥିବେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ, ଅଧା କିଛି ରହିଯାଇଥିଲା ତାକୁ ଆଜି ତରକାରୀ ହେଉଛି, କାଲି ଯେହେତୁ ପଖାଳ ମାଛ ଭଜା ଖିଆଯାଇଥିଲା, ତ ଆଜି ଗରମ ଭାତକୁ ମାଛ ବେସର ଖାଇବା, ଏଠି ମୁଁ ମୋର ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ଟିକେ ମାନେ ଅଫ୍ କରିଦେଲି ଭିଡ଼ିଓ ଯେହେତୁ ବନେଇକି ସାଉଣ୍ଡଟା ଆସିବ ବୋଲି, ତ ମୁଁ ସେପଟେ ଟିକେ ଟିକେ ପବନ ଖାଉଛି ତା ସାଥିରେ ରୋଷେଇ କରୁଛି, କାରଣ ଯେଉଁ ରେଟ୍ରେ ଗରମ ହେଉଛି ରହି ହିଁ ହେଉନି, ଠାକୁର ତ ଅଣସରରେ ପଡ଼ିଛନ୍ତି ଯେମିତିକି ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ପଡ଼ିଛନ୍ତି ଅଣସରରେ, ସେଥିପାଇଁ ଗୁଳୁଗୁଳି ହେଉଛି,
खरा ना रज पाग ठीक देजी किंतु गरम सही ही होनी ए रजरे कि सज हम तुम ये गरम चल चमती रोसवास हो तो आज होल डे कौन रुटीन रोचे से सेयार करवा रोसई सरला भात माछ बेसर झीर संतुला वर्तमान टाइम है गोटाए दस तो देवा बाबा को जाकि खावा को मुझे देवी आय को भी खोबी तो बस ये मैंने रोसे तो सरला यू के भागवि बाबा को बड़ा बड़ी करी दीपर खाइबा भात माछ बेसर तापर आंब पिज दबी दवा टाइम है पखापाखि सन्या छटा खाला एमती निद भाई अलग बार शोचु एवं उठल तीन जन पर चेरी है मुझे जा दुकान टाइम है घर आसिक पहुँचे टाइम है पखापाखि राति दसटा पंदर चेरी मामा आम ये खाली गहली कर देख ये चेरी मामा खाली गहली कर शुणुनि तू दुष्ट हो या कि चल जे तू चल पार्छ गुरु ने जुगो मई गुरुणी गुरुणी आगे टाइम है पखापाखि राति साढ़े गोटे बस गोटे सीरीज देखी पर मोर से तो शो पड़ी दुष्ट होपर इन हालिया हो आज ब्लॉग टाइम एट रही छोटम ब्लॉग जब ब्लॉग टी पसंद आस लाइक करेंगे शेयर करेंगे कमेंट कर जनवे जब चैनल नुआ अच्छे चैनल को सब्सक्राइब करेंगे बेल आइकन देते आज ये पुणी देखा नेक्स्ट ब्लॉग रे थैंक यू जय।